ଟାଇପ୍ କର, ଟାଇମ୍ ହେଉଛି, ଜଲ୍ଦି ଟାଇପ୍ କର, ଜଲ୍ଦି ଟାଇପ୍ କର, ଯିବା ଘରକୁ ବା ଟାଇମ୍ ହେଉଛି, ଆଉ ଏଠି ବସିବାକୁ ବସିବାକୁ ଟାଇମ୍ ଅଛି କି? ତମେ ଏଠି ବସିକି ଆଉ ସେଟା ଆଉ କେଉଁ ଗାଡ଼ି ଆଇଲା ନହେଲେ ତମେ ଚିନ୍ତା କରିବା ଟାଇମ୍ ଅଛି, ତମେ ଜଲ୍ଦି ଟ୍ରାଏ କର ଯିବା ଘରକୁ। ତମେ ଏଇ ଯୋଗୁଁ ତମକୁ ମୁଁ ଦେଉନଥିଲି ଟ୍ରାଏ କରିବାକୁ, ତମେ ଟ୍ରାଏ କରିବ ନା ତମ ଗାଡ଼ି ଭାଙ୍ଗ ମାନେ କ'ଣ କରିବ ତମେ? ହଁ ଟାଇପ୍ କରୁନ ତମେ, ଏମିତି ବସି ଟାଇପ୍ କର, ଜଲ୍ଦି ଜଲ୍ଦି କାମ ସାରିଲେ ଯିବା ଘରକୁ, ଏଠି ବସିବାକୁ ଟାଇମ୍ ନାହିଁ, ଦୁଇପର ହେଲାଣି ଖିଆ ହେଇନି ବା, ଆକୁ ତା ଗୁଣ୍ଡିଆକୁ ଟାଇମ୍ ଅଛି କି? ହେଲୋ, ଆରେ ଇଏ ବଦମାସ ନା, କ'ଣ ଘରେ ରାଗିକି ଆଇଛ କି ଆଜି? ହଁ ତମେ ଆଜି ଘରେ ରାଗିକି ଆଇଛ କି? ହଁ ରାଗି ଯାଇଛ ନା କ'ଣ ଆଜି ଘରେ? ଟାଇପ୍ କରିବା ବଦଳରେ କ'ଣ କାଢ଼ିକି ଫୋପାଡ଼ି ଦେଉଛ, ରାଗି ଯାଇଛ ନା କ'ଣ? ହଁ ଏଇଠି ପୁଣି ଅଫିସରେ ତମକୁ ରଖିବା କଥା ନା ତାଙ୍କୁ? ହଁ ଅଫିସରେ ରଖିବା କଥା ନା ତମକୁ? ହଁ କେତେବେଳେ କ'ଣ ରାଗି ଯାଉଛ, କୁଆଡ଼େ ମୁଣ୍ଡ ବୁଲି ସବୁ ବାଡ଼ି ଭାଙ୍ଗି ଦେବ? କି ରାଗ ଉପରେ କଥା କ'ଣ? ଅଫିସରେ ରାଗିଛ ନା ଘରୁ ରଖିକି ଆସ ନା ଅଫିସରେ ଚାକିରି କରି ରାଗିଛ ନାଇଁ କି ଆଉ? ଥାଉ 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 ଆମର ଥାଉ।